ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ। 22 ବର୍ଷର ସ୍ଥିର ଓ ଦୃଢ ସରକାରରେ ଅବହେଳିତ ଚାଷୀ ସରକାରଙ୍କ ପାଖରେ 19 ଦଫା ଦାବି ରଖିଲା ନବନିର୍ମାଣ କୃଷକ ସଂଗଠନ। ଭୁବନେଶ୍ୱରରେ ଚାଷୀ ସତ୍ୟାଗ୍ରହରେ ଯୋଗଦେବାକୁ ଯାଜପୁରରୁ ପଦଯାତ୍ରା। ଚାଷୀଙ୍କୁ ସର୍ବନିମ୍ନ ସୁରକ୍ଷା ଭତ୍ତା ବାବଦକୁ ମାସିକ 5000 ଟଙ୍କା ପ୍ରଦାନ। ବାର୍ଦ୍ଧକ୍ୟ ଭତ୍ତା 500 ଟଙ୍କାରୁ 2000କୁ ବୃଦ୍ଧି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କାକୁ ବୃଦ୍ଧି। 23ଟି ଫସଲର ଏମ୍ଏସ୍ପି ଧାର୍ଯ୍ୟ କରିବା। କ୍ଷୀର ଲିଟରକୁ 60 ଟଙ୍କା ଧାର୍ଯ୍ୟ କରିବା। 23ଟି ଫସଲର ଏମ୍ଏସ୍ପି ଧାର୍ଯ୍ୟ କରିବା ଭଳି 19 ଦଫା ଦାବିରେ ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନ। ଯାଜପୁରରୁ ଭୁବନେଶ୍ୱର ଅଭିମୁଖେ ସଂଗଠନର ବିଶାଳ ରାଲି। ସାମିଲ ହୋଇଛନ୍ତି ଭୋକିଲା ପେଟ ଭରୁଥିବା ଚାଷୀଙ୍କ ଠାରୁ ଦେଶର ନୀତି ନିର୍ଦ୍ଧାରଣର ଅଭିଜ୍ଞତା ରଖୁଥିବା ପୂର୍ବତନ ମୁଖ୍ୟ ଶାସନ ସଚିବ। ଭୁବନେଶ୍ୱରରେ ବିଶାଳ ଚାଷୀ ସତ୍ୟାଗ୍ରହ। ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଦାବି ସହ ସମ୍ବିଧାନର ଧାରା 21 ଅନୁସାରେ ସର୍ବନିମ୍ନ ସୁରକ୍ଷା ଭତ୍ତା ଦାବି କରିଛି ସଂଗଠନ। ଚାଷୀମାନେ ହେଉଛନ୍ତି ଓଡ଼ିଶାର ମେରୁଦଣ୍ଡ, କାରଣ ସେମାନେ ଓଡ଼ିଶାର ଯାହା ଜନସଂଖ୍ୟା ତା'ର 65 ଭାଗ ହେଉଛନ୍ତି ସେଇମାନେ। ସେମାନଙ୍କର ଯେଉଁ ପର୍ଯ୍ୟନ୍ତ ଆର୍ଥିକ ଅବସ୍ଥାରେ ଉନ୍ନତି ହେଇନି ସେ ପର୍ଯ୍ୟନ୍ତ ଓଡ଼ିଶାର ଉନ୍ନତି ସମ୍ଭବପର ନୁହେଁ। ତେଣୁ ଆଜି ଯେଉଁ ସଂଗଠନ ମାନେ ସବୁ କରିଛନ୍ତି ଏବଂ ଚାଷୀମାନଙ୍କୁ ଏକାଠି କରିଛନ୍ତି, ମୁଁ ତାକୁ ସ୍ୱାଗତ କରୁଛି। ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ, ଏଇ ଜିନିଷକୁ ନେଇକରି ଯେଉଁ କଥାକୁ 12 ବର୍ଷ ତଳେ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍କୁ ନେଇ ଆରମ୍ଭ କରିଥିଲୁ, ଯାହାକୁ ଓଡ଼ିଶା ସରକାର ଅଣଦେଖା କରି ଚାଲିଛି। ଚାଷୀ ପକେଟରେ ଗୋଟିଏ ପଇସା ପହଞ୍ଚୁନାହିଁ, ଟଙ୍କାଟିଏ ପଠାଇଲେ 900 ପଇସା ମାଠମାଣା ହେଇଯାଉଛି। ଏବଂ ସତରେ ଯେ ଯେଉଁ କଥା ଆମେ କହିବାକୁ ଚାହୁଁଛୁ, ଯଦି ସୁରକ୍ଷା ଭତ୍ତା 5000 ଟଙ୍କା ହିସାବରେ 21600 କୋଟି ଟଙ୍କା ତା ପକେଟରେ ପହଞ୍ଚିବ ଏବଂ ଗୋଟେ ବ୍ୟବସ୍ଥାର ଢାଞ୍ଚା ବଦଳିବ, ଚାଷୀ ଭିତ୍ତିଭୂମିର ଢାଞ୍ଚା ବଦଳିବ, ତାହେଲେ ବ୍ୟବସ୍ଥାର ପରିବର୍ତ୍ତନ ହେବ ଏବଂ ସେ କଥାକୁ ନେଇ ଆଗକୁ ବଢ଼ୁଛୁ। ରାଜ୍ୟ ଜନସଂଖ୍ୟାର ପ୍ରାୟ ଅଧାରୁ ଅଧିକ ଚାଷୀ। 22 ବର୍ଷର ସ୍ଥିର ସରକାରରେ ଅବହେଳିତ ଚାଷୀଙ୍କୁ ମିଳୁନି ଉଚିତ ପ୍ରାପ୍ୟ। କାଳିଆ ଯୋଜନାରେ ଅଦ୍ୟାବଧି ବାଦ ପଡ଼ିଥିବା ଚାଷୀଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ଯୋଜନା ଅନ୍ତର୍ଭୁକ୍ତ କରିବାକୁ ଦାବି କରିଛି ସଂଗଠନ। କେବଳ ସେତିକି ନୁହେଁ, ବର୍ଷ ବର୍ଷ ଧରି ମଣ୍ଡି ଟେନ୍ସନ୍ ଭୋଗୁଛି ଚାଷୀ। କେତେବେଳେ କଟନୀ ଛଟନୀକୁ ନେଇ ଦାବି ତ ଆଉ କେତେବେଳେ ଟୋକନ୍ ଟେନ୍ସନ୍, ଯାହାର ସ୍ଥାୟୀ ସମାଧାନ ଦାବି କରିଛି ନବନିର୍ମାଣ କୃଷକ ସଂଗଠନ। 22 ବର୍ଷ ନବୀନ ପଟ୍ଟନାୟକ ଯେତେ ପାରିଛନ୍ତି ଚାଷୀଙ୍କୁ ନେଗ୍ଲେକ୍ଟ କରିଛନ୍ତି। ଚାଷୀ ତୈଳିତାନ୍ତ ହୋଇଛି, ତା ଆୟ ସବୁଠୁ ତଳେ ଅଛି, ତା ବିରୁଦ୍ଧରେ ଆଉ ଯାଜପୁର ମାଟିରୁ ଆଉ ଥରେ ଅହଙ୍କାର ଦେଉଛୁ। ଆମ ଚାଷୀ ଗୋଟେ ପେନ୍ସନ୍ ଦିଅ, ସମ୍ମାନ ଦିଅ, ସୁରକ୍ଷା ଦିଅ, ଏଇଥିପାଇଁ ଲଢ଼େଇ ହେଉଛି। ଏ ଲଢ଼େଇ ନବୀନ ପଟ୍ଟନାୟକ ଶୁଣିଲେ ଯେମିତି ତାଙ୍କୁ ଏଥର ଚାଷୀମାନେ ବଙ୍ଗୋପସାଗର ଫିଙ୍ଗିବେ, ଶାସନ ବିଧା ହେବେ। ଅକ୍ଟୋବର 19ରେ ଭୁବନେଶ୍ୱରରେ ଚାଷୀ ସତ୍ୟାଗ୍ରହ। ପ୍ରାଇସ୍ ପେନ୍ସନ୍ ଓ ପ୍ରେଷ୍ଟିଜ୍ ଦାବିରେ ନବନିର୍ମାଣ କୃଷକ ସଂଗଠନ ଆହ୍ୱାନରେ ଯୋଗ ଦେବେ ଲକ୍ଷ ଲକ୍ଷ ଚାଷୀ। ଯାଜପୁରରୁ ପରମେଶ୍ୱର ବେଉରିଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।